ଭଲ ସମୟ ଥିଲେ ଅଜଣା ଲୋକ ବି ନିଜର ଭଳି ସ୍ନେହ କରନ୍ତି, ଆଉ ସମୟ ଖରାପ ଥିଲେ ନିଜ ଲୋକ ବି ଅଜଣା ଭଳି ବ୍ୟବହାର କରନ୍ତି। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦିଏ, କିନ୍ତୁ ସଂସ୍କାର ମଣିଷକୁ ସମାଜରେ ସମ୍ମାନ ଦେଇଥାଏ। କାହାକୁ ଧୋକା ଦେଇ ନିଜକୁ ଚାଲାକ ଭାବନ୍ତୁ ନାହିଁ, କାରଣ ସତ ଏହା କି ସିଏ ତୁମକୁ ବିଶ୍ୱାସ କରିଥିଲେ ଯେଉଁ ବିଶ୍ୱାସର ତୁମେ ଯୋଗ୍ୟ ହିଁ ନଥିଲ। ମୁଁ ଜାଣିନି ଆଜ୍ଞା, ମନ୍ଦିରର ମୂର୍ତ୍ତିରେ ଭଗବାନ ଅଛନ୍ତି କି ନାହିଁ, କିନ୍ତୁ ଏତିକି ତ ନିଶ୍ଚୟ ଜାଣିଛି, ଯଦି ଆପଣଙ୍କ ଆଚରଣ, ବ୍ୟବହାର, ସଂସ୍କାର ଏବଂ କର୍ମ ଠିକ୍ ରୁହେ, ତେବେ ଭଗବାନ ଆପଣଙ୍କୁ କୌଣସି ନା କୌଣସି ରୂପରେ ନିଶ୍ଚୟ ମିଳନ୍ତି। ପ୍ରତି ମୁହୂର୍ତ୍ତରେ ନିଜ ଭୁଲକୁ ସୁଧାରୁଥିବା ମଣିଷଟି ଦିନେ ନା ଦିନେ ନିଜ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିଥାଏ। ଜୀବନ ସୁନ୍ଦର ହୋଇଯାଏ ପରିବାର ସାଙ୍ଗରେ ଥିଲେ, ରୂପ ସୁନ୍ଦର ହୋଇଯାଏ ଲାଜର ଗହଣା ପରିଧାନ କରିଥିଲେ, ଚରିତ୍ର ସୁନ୍ଦର ହୋଇଯାଏ ଦୟା ଏବଂ ଭଲ ପାଇବାର ଗୁଣ ଥିଲେ, ଏବଂ ମୃତ୍ୟୁ ସୁନ୍ଦର ହୋଇଯାଏ ତୁଣ୍ଡରେ ହରି ନାମ ଥିଲେ। ଜୀବନରେ ସତ୍ୟ ସହ ନିଶ୍ଚୟ ରହିବା ଉଚିତ, ତେବେ ଭଗବାନ ଆପେ ଆପେ ଆପଣଙ୍କ ସହ ରହିବେ। ରାଗିଥିବା ସମୟରେ କିଛି ଖରାପ କୁହନ୍ତୁ ନାହିଁ, ମୁଡ୍ ତ ଆପେ ଆପେ ଠିକ୍ ହୋଇଯିବ, କିନ୍ତୁ କହିଥିବା କଥା ଆଉ ଫେରିପାରିବ ନାହିଁ। ମାନୁଛି ସାରା ଦୁନିଆ ଖରାପ, ମାନୁଛି ସମସ୍ତେ ଧୋକା ବି ଦିଅନ୍ତି, କିନ୍ତୁ ଆମେ ନିଜକୁ ତ ଠିକ୍ ରଖିପାରିବା। ଆମକୁ ବା କିଏ ରୋକିଛି? କୌଣସି ପରୀକ୍ଷାରେ ହାରିଯିବା କେବେ ଆପଣଙ୍କ ହାର ନୁହେଁ। ଆପଣ ତ ସେତେବେଳେ ହାରିଯିବେ ଯେବେ ଆପଣ ଚେଷ୍ଟା କରିବା ଛାଡ଼ିଦେବେ। ହାରିଗଲେ ଡରିଯିବା କଥା ନୁହେଁ। ସମୟର ଦୋଳି ଯେତେ ପଛକୁ ଯାଏ ତାର 2 ଗୁଣ ଆଗକୁ ବି ଯାଏ। ବା ସମୟର ଦୋଳିକୁ ସାହସର ସହ ଜାବୁଡ଼ିକି ଧରିବାକୁ ପଡ଼ିଥାଏ। ଚେଷ୍ଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ଉଚିତ। ସଫଳତା ମିଳିବ, ନଚେତ୍ ଅନେକ ଶିକ୍ଷା ମିଳିଯିବ। ଆଉ ଏଇ 2ଟି ଯାକ ସହଜରେ ମିଳନ୍ତିନି। କାହା ସହ ଭଲ ସମୟରେ ରୁହ କି ନ ରୁହ, କିନ୍ତୁ ଖରାପ ସମୟରେ ନିଶ୍ଚୟ ରୁହ। ଭଲ ସମୟରେ ସମସ୍ତେ ରୁହନ୍ତି, କିନ୍ତୁ ଖରାପ ସମୟରେ କେବଳ ସିଏ ରୁହନ୍ତି ଯାହା ପାଖରେ ପ୍ରକୃତ ମାନବିକତା ଥାଏ। ଜିତିବା ପରେ ଉତ୍ସବ ପାଇଁ ସମସ୍ତେ ପାଖରେ ଥାଆନ୍ତି, କିନ୍ତୁ ଯିଏ ହାରିବା ପରେ କଟୁ କଥା ନ କହି କାନ୍ଧରେ ହାତ ପକାଇ ବୁଝେଇଥାନ୍ତି, ସିଏ ହିଁ ଆମର ପ୍ରକୃତରେ ନିଜର ହୋଇଥାନ୍ତି। ମଣିଷ ହିଁ ମଣିଷକୁ ଦୁଃଖ ଦିଏ, ବିଚରା ମଣିଷ ଭଗବାନଙ୍କୁ ଦୋଷ ଦିଏ। ବାପା ଆଉ ମାଆଙ୍କ ହାତ ଧରି ବାଟ ଚାଲ, ଜୀବନରେ କାହା ଗୋଡ଼ ଧରିବାକୁ ପଡ଼ିବନି, କାରଣ ବାପା ଆଉ ମା କେବେ କୌଣସି ସନ୍ତାନର ଅମଙ୍ଗଳ ପାଞ୍ଚନ୍ତିନି। କାହାର ସମ୍ପର୍କ ଭିତରେ ଯଦି କେବେ ଫାଟ ସୃଷ୍ଟି ହୁଏ, ତେବେ ଆପଣ ତାଙ୍କ ମଝିରେ କେବେ ତୃତୀୟ ଲୋକ ସାଜିବେ ନାହିଁ, ତାଙ୍କୁ ଯୋଡ଼ିବାକୁ କେବେ ଚେଷ୍ଟା କରିବେ ନାହିଁ। ସମୟ ଆସିବ ସେମାନେ ଏକାଠି ହୋଇଯିବେ ଆଉ ଆପଣ ଖରାପ ହୋଇଯିବେ। ଏଠି ତେଲି ଆଉ ତେଲ ଏକାଠି ହୋଇଯିବା ପରେ ପିଡ଼ିଆଟିକୁ ଅଲଗା କରିଦିଅନ୍ତି। କାଦୁଅକୁ ଟେକା ଫିଙ୍ଗିଲେ ନିଜ ଦେହ କାଦୁଅ ହୋଇଥାଏ, ସେହିପରି ଖରାପକୁ ଖରାପ କହିଲେ ଆପଣ ନିଜେ ଖରାପ ହୋଇଯିବେ। ସେଥିପାଇଁ ଖରାପ ଲୋକଙ୍କୁ ଖରାପ କହିବା ପରିବର୍ତ୍ତେ ତାଙ୍କଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ପ୍ରଥମ ଭଲ ପାଇବାରେ ମଣିଷ ଧୋକା ପାଇଲେ ତାର ହୃଦୟ ତ ବଞ୍ଚିକି ରୁହେ, କିନ୍ତୁ ପ୍ରେମ ଉପରୁ ତାର ବିଶ୍ୱାସ ସବୁଦିନ ପାଇଁ ଉଠିଯାଏ। ଯଦି କେହି ଆପଣଙ୍କୁ ଆପଣର ବୋଲି ଭାବୁଛନ୍ତି, ତାଙ୍କ ପାଇଁ ସମୟ ବାହାର କରନ୍ତୁ, ବାହାନା ନୁହେଁ। ଏ ମଣିଷ ବି ଅଜବ, ପାଖରେ ଥିଲେ ଆଦର କରେନି, ଦୂରକୁ ଗଲେ ଝୁରି ହୁଏ। ଯେମିତି ମଣିଷ ବଡ଼ ହୋଇଗଲେ ପିଲାଦିନର ସାଥୀମାନଙ୍କୁ ଭୁଲିଯାଏ, ବିବାହ ପରେ ଭାଇ ଭଉଣୀକୁ ଭୁଲିଯାଏ, ପଇସା ହୋଇଗଲେ ଗରିବଙ୍କୁ ଭୁଲିଯାଏ, କିନ୍ତୁ ଶେଷରେ ଯେବେ ବୃଦ୍ଧ ହୋଇଯାଏ ଗୋଟି ଗୋଟି କରି ସମସ୍ତଙ୍କୁ ମନେ ପକାଏ, ଯେତେବେଳେ କି ପାଖରେ ଅନୁତାପ ଛଡ଼ା ଆଉ କିଛି ନଥାଏ। ମିଛ ପ୍ରେମ କରୁଥିବା ନାରୀ ଏହି 2ଟି କଥା ନିଶ୍ଚୟ ଲୁଚେଇବ। ତୁମ ପୂର୍ବରୁ ସେ ଆଉ କାହାକୁ ଭଲ ପାଉଥିଲେ କି ନାହିଁ, ଏବଂ ନିଜ ପାରିବାରିକ କଥା। କାହାକୁ ଦେଖିବା କି ଦେଖୁ ଦେଖୁ ପସନ୍ଦ କରିବା, କି ପସନ୍ଦ କରୁ କରୁ ଭଲ ପାଇବା ବହୁତ ସହଜ। ଥରେ ଭଲ ପାଇବାର ପ୍ରସ୍ତାବରେ କେହି ରାଜି ହେବା ପରେ, ସେହି ସମ୍ପର୍କରୁ ଫାଇଦା ଉଠେଇ ସାରିବା ପରେ ସେହି ସମ୍ପର୍କକୁ ବାନ୍ଧିକି ରଖିବା ବହୁତ କଷ୍ଟ।